ସାଙ୍ଗମାନେ ଆପଣମାନେ ଭାବିକି କୁହନ୍ତୁ ତ ମୁଁ ଏବେ କେଉଁଠି ଅଛି। ହଉ ହଉ ଆଉ ଭାବିବା ଦରକାର ନାହିଁ, ମୁଁ ଜଣେଇ ଦେଉଛି। ସ୍କ୍ରିନ୍ ଦେଖିକି ତ ଆପଣମାନେ ଅଳ୍ପ ବହୁତ ଜାଣିସାରିବେଣି। ତ ସମସ୍ତଙ୍କ ଗାଁରେ ବି ତ ଏବେ ଅଷ୍ଟପ୍ରହରୀ ହେଉଥିବ। ତ ଆମ ଗାଁରେ ବି ଆଜି ଅଷ୍ଟପ୍ରହରୀ ହେଉଛି। ତ ମୁଁ ଏବେ ସେଇଠି ଥିଲି। ସମସ୍ତଙ୍କ ଗାଁରେ କ'ଣ ଏମିତି ପେଚା ଏଇସବୁ ମାନେ ଏଇଠି ଯେଉଁ ସବୁ ଡ୍ୟାନ୍ସ କରୁଛନ୍ତି ସେମାନେ ସବୁ ଆସିଥିଲେ ମୋତେ ନିଶ୍ଚିନ୍ତ କମେଣ୍ଟରେ କହିବେ। ମିନିମମ୍ ଏଠି 1 ଘଣ୍ଟାରୁ ଅଧିକ ବସିଲା ପରେ ଚାଲିଲୁ ଖାଇବା ପାଇଁ। ଆଉ ଏତେ ସମୟ ବସିଲେ ଭୋକ ଲାଗିବନି? ଆପଣମାନେ କହିବେ ଆଉ କ'ଣ, ଆପଣମାନେ ତ ମୋରି ଜାତି ଭାଇ ହେଇଥିବେ ଆଉ ଡେରି କରିବାନି। ଆପଣମାନେ ଦେଖିବା ସହିତ ମୁଁ କହିଦେଉଛି, ପୁରୀ, ଡାଲମା, ମିକ୍ସ, କ୍ଷୀରି, ଖଟା ହେଇଥିଲା। ତ ମୁଁ ଏଇ 3ଟା ଜିନିଷ ଆଣିକି ଫାଷ୍ଟ ଖାଇଲି। ସମସ୍ତଙ୍କୁ ମୁଁ ଏଇଠି ଗୋଟେ କଥା ପଚାରୁଛି, ମାନେ ମନ୍ଦିରରେ ମୁଁ ଯେବେ ବି ମାନେ ଠାକୁରଙ୍କ ଖାଇବା ପ୍ରସାଦ ହଉ ଯାହା ବି ହଉ ଖାଏ, ମୋତେ ସେଇ ଜାଗାରେ କିଛି ବି କମି ଲାଗେନି। ମାନେ ଖାଇବା ଗୁଡ଼ା ହିଁ ବହୁତ ଟେଷ୍ଟି ଲାଗେ। ମାନେ ସେଦିନ ଆକ୍ଚୁଆଲି ଖାଇବା ଟେଷ୍ଟି ହେଇଥାଏ କି ମନ୍ଦିର ଗୋଟେ ଖାଉଛି ବୋଲି ମାନେ ଭଲ ଲାଗେ, ମୁଁ ସେଇଟା ହିଁ ଜାଣିପାରେନି। ନିଶ୍ଚିନ୍ତ ଭାବେ ମୋତେ ଏଇଟା କମେଣ୍ଟରେ କହିବେ। କିଏ ଲାଷ୍ଟରେ କ୍ଷୀରି ଖାଏ, ମୁଁ ମିଠା ଖଟା ଖାଇକି ମୋ ଖାଇବାଟା ସମ୍ପୂର୍ଣ୍ଣ କଲି। ରହିଲି, ଜୟ ଜଗନ୍ନାଥ।